ଠାକୁର ରଥ ରହିଛନ୍ତି ବର୍ତ୍ତମାନ ଆମର ଗଜପତି ମହାରାଜ ବିରାଜମାନ ହେଲେଣି ମହାପ୍ରଭୁଙ୍କର ବର୍ତ୍ତମାନ ଆମର ଛେରାପହରା କାର୍ଯ୍ୟକ୍ରମ ହେବ ତତ୍ପରେ ମହାପ୍ରଭୁଙ୍କର ରଥଟଣା କାର୍ଯ୍ୟକ୍ରମ ହେବ ବର୍ତ୍ତମାନ ଉତ୍କଳ ପରମ୍ପରା ଉତ୍କଳ ସଂସ୍କୃତି ଅନୁସାରେ ଗଜପତି ମହାରାଜ ବିରାଜମାନ ରହିଛନ୍ତି। ରଥ ଆସିକି ହାତ ଟେକୁ ନାହିଁ ମାଉସୀ ଜୟ ଜଗନ୍ନାଥକୁ ହାତ ଡାକ ହାତ ଉଠୁ ନାହିଁ ନା ଜଗନ୍ନାଥର ସବୁ ହାତ ଉଠେଇବା କଥା ୟାର ଜୟ ଜଗନ୍ନାଥ କହିଲେ ହାତ ଉଠୁ ନାହିଁ ତମର ଏ ମାଉସୀ ଦ୍ୱାରା ଉଠେଇଲେ
କଲ୍ୟାଣ କମିଟି ମଧ୍ୟ ସମସ୍ତ ସାହାଯ୍ୟ କରୁଛନ୍ତି। ବର୍ତ୍ତମାନ ରଥଯାତ୍ରା କାର୍ଯ୍ୟକ୍ରମ ହେବ। କଲ୍ୟାଣ କମିଟି ସମସ୍ତ ବର୍ତ୍ତମାନ ତମେ ଉଠଉନ ୟାର ସମସ୍ତ ନାଇଁ ପାର୍ଟି ବାହାରତ କାଦର ବସ ବର୍ତ୍ତମାନ ସାହାଯ୍ୟ କରୁଛନ୍ତି। ହଁ ଜୟ ବର୍ତ୍ତମାନ